ଅଖଳ ମୁକା ଯତନ ଅନିତି ପ୍ରହାସ୍ତିନି ଯତ ଲୁକୁରଙ୍ଗ ଆଗାମ ଶୁଭେଚ୍ଛା ନବବର୍ଷଣୀ ଖୁଲମୁ ତେ ହମଜାମୁ ୟାଫରେ ଯତନ କତାର ବସର ଯତନି ଲାଗମନ ତୁଇ ଫାଇତୁଂ କତାଲ ଆଶା ଯତନି ନଗ୍ନ ଖୁବନ ହାମାରି ତୁ ଫାଇତୁଂ ଯତନି ନଗ୍ନ ଖୁବନ ମନି ମତୁ ଫାଇତୁଂ ହାଦି ଯେଉଁ ମିଲୁଇ ଅତି ପ୍ରହାସ୍ତେନ ୟାକ ବା ୟାକ ମିଲୁଇ ଉନ୍ନତ ତ୍ରିପୁରା ଖାଇ ଯତନ ମିଲୁଇ ୟାକ ବା ୟାକ ମିଲୁଇ ଚିନି ତ୍ରିପୁରା ହାସ୍ତେନ ତେବ କୁଚୁ କୁ ତିଙ୍ଗଲାଙ୍ଗ ନାଇ ଚିନି ନଗ୍ନ ଖୁଙ୍ଗ ଚିନି ଈଶ୍ୱର ତେ ଭଗବାନ ଯତନ ନଗ୍ନ ଖୁନ ମନି ମୁଁ ତୁ ଫାଇତୁଂ ଓ ବିଶି କତାଲ ଯତନ ହାମବାଇ ଯତନ କାହାମ କରୁ ତୁ ଯତନ ନଗ୍ନ ହାମାରି ତୁ ଜପନ ନଗ୍ନ ହାମାରି ତୁ ଫାଇତୁଂ ହୁଲେ ଆଂ ଈଶ୍ୱରନି ଧନ ପ୍ରାର୍ଥନା ଖାଇ ଭଗବାନ ନି ଧନ ପ୍ରାର୍ଥନା ଖନ ଯତନ ନଗ୍ନ ଖୁନ ଖୁସି ତୁ ହାମବାଇ।